सत्यर विधान को आश्रय करी जीवन धारण करू। सुप्रीम लॉर्ड इटर्नल ट्रूथ लेट अस बी द अलोन एंड लिव अकॉर्डिंग टू ट्रूथ। आमे एई उपनिषद प्रारंभरे छोटी प्रश्न उत्थापित होइतिला। ए छोटी प्रश्न को नहीं आमे आलोचना करथिलु एवं ए छोटी प्रश्न ऋषि माने मध्य आलोचना करथिले। प्रश्न छोटी थिला ए जग ए जीवन एवं ए जगत आमे जहाँ देखुचु जहाँ अनुभव करुचु यार सृष्टिर कारण कौन, ब्रह्म कौन यार सृष्टिर कारण कि। द्वितीय प्रश्न थिला कुत अस्म जाता आमे केउठारु जन्म होइछु। तृतीय प्रश्न थिला जीवाम केन, कहा द्वारा आमे ई जीवन धारण करि रहिछु। कोच प्रतिष्ठा आमे जेतेबेले जीवन अंतिम समय आसे आमर मृत्यु हुए आम केउठी जाई प्रतिष्ठित होउछु। अधिष्ठाता को किए सबु किछि को नियंत्रण करुछंती, केन सुख तरेषु व्यवस्थाम। आमे जो एई जीव एई जगत भितरे थाई विश्वरे थाई संसार थाई जो सुख दुख को सबु अनुभव करुछु ए सुख दुखर कारण किए किए या को नियंत्रण करुछु। केतेबेले सुख पाउछु तो केतेबेले दुख पाउछु एक मौलिक प्रश्न। एई प्रश्न सम्बन्धरे ऋषि माने आलोचना करथिले। एई प्रश्न आजिर प्रश्न नुहे सबुदिन पई प्रश्न। एई प्रश्नर उत्तर खोजिबा को जाई बहु शास्त्र बहु दर्शन रचना कराई से बहु आलोचना परे विभिन्न उत्तर सब आसी किए कही ए सबुर कारण हूँ काल समय ए सब किसी समय आसिले सुख पाँच समय आसिले दुख पाँच समय आसिले जन्म हो समय ही ये सबु किसी बलवान सबुक से ही करुच। आ किए कहते प्रकृतिर जे अंतर्निहित स्वभावटा हूँ से किसी सृष्टि कर किसी विलय करदेव मनुष्य सुख दब सब दुख दब सब से ही प्रकृतिर अंतर्निहित स्वभाव नेचार। आओ किए कहते ए नियति ए भाग्य ये सबु किसी करुच्छी जहाँ भाग्य जहाँ अच्छी ताँ घटुची। पुणी किए कहते जे ये हूँ भगवान कर इच्छा गोटे लीला तेणु ये सबू घटुच्छे। तो पुणी किए कहते पंचमहाभूत ये सबुर कारण किए कहते आत्मा जीवात्मा हूँ कारण। इमिती अनेक कथा अनेक प्रकार उत्तर सब आसी पुणी कहते जे यही काल एई भाग्य एई भगवान का इच्छा एई जीवात्मा ए समस्ते एई घटना पछरे अछंती ए कारण पछरे अछंती से माने मिसिक्री ए कथा करिछंती। एवं सेटी जेतेबेले एई प्रश्न एई उत्तर जेतेबेले आसीछि सेतेबेले ऋषि माने चिंता करुछंती एवं से चिंतार गभीरता भीतर को जाई कहुछंती जे आम को कहीं लगुच सब कारण नुहंती। कारण एमाने तो निजे कहा द्वारा बंधा होती समय को किए तो परिचालित करुच्ची भाग्य को तो किए परिचालित करुच्ची प्रकृति को तो किए परिचालित करुच्ची संपूर्ण ईश्वर नुहंती समस्ते दुर्बल एम को किए परिचालित करुवा जो काल प्रकृतिर स्वभाव नियति ए परमंकर इच्छा ए जीवात्मा समस्ते संयोजित होती।
ତେଣୁ ଏସବୁ ଘଟଣା ପଛରେ ଏ ସୁଜନ ପଛରେ ଆଉ ଜଣେ କିଏ ଅଛନ୍ତି, କାରଣ ଏମାନେ ଅନିଶା, ଏମାନେ ଈଶ୍ୱର ନୁହନ୍ତି। ତେଣୁ କେମିତି ଏ କଥାକୁ ଜାଣିବା, ୟାର ଉତ୍ତର ପାଇବା, ସେଥିପାଇଁ ସେମାନେ ସିଦ୍ଧାନ୍ତ କଲେ ଯେ ପ୍ରକୃତରେ ଯିଏ ଏ ସୃଷ୍ଟିର କାରଣ ସେ ହିଁ କହିପାରିବେ ଯେ ପ୍ରକୃତରେ ଏ କାରଣ ସେ ନୁହଁ, କାରଣ କି ନୁହନ୍ତି। ତେଣୁ ଚାଲ ତାଙ୍କ ପାଖକୁ ଯିବା, ସେ କିଏ ନା ସିଏ ହେଉଛନ୍ତି ଅନ୍ତର ସ୍ୱାମୀ ପରମାତ୍ମା। ତାଙ୍କ ପାଖକୁ ଯିବାକୁ ହେଲେ ଧ୍ୟାନର ପ୍ରକ୍ରିୟା, ଏକ ଏମିତି ଏକ ପ୍ରକ୍ରିୟା ଯେଉଁ ପ୍ରକ୍ରିୟା ଦ୍ୱାରା ସମସ୍ତ ଚିନ୍ତା, ସମସ୍ତ ଭାବନା, ସବୁକିଛିକୁ ସଂକେନ୍ଦ୍ରିତ କରିଦେଇ, ସ୍ଥିର କରିଦେଇ ପୁରା ଅନ୍ତର୍ଯାତ୍ରା ଦ୍ୱାରା ତାଙ୍କ ଆଡ଼କୁ ଯାଇହେବ। ତେଣୁ ସେମାନେ କହିଲେ ଯେ ଆମେ ଧ୍ୟାନ ଯୋଗ ଦ୍ୱାରା ସେ ପରମାତ୍ମାଙ୍କୁ ଭେଟିବାକୁ ପଡ଼ିବ। ଏଇ କଥା କହି ସେମାନେ ଧ୍ୟାନସ୍ଥ ହେଲେ ଏବଂ ଧ୍ୟାନ ଯୋଗ ଦ୍ୱାରା ଅନ୍ତନିବିଷ୍ଟ ହୋଇ ଅନ୍ତର୍ଯାତ୍ରା କଲେ, ଏବଂ ଅନ୍ତର୍ଯାତ୍ରା କଲା ପରେ ସେ ଅନ୍ତର ଭିତରେ ସେଇ ପରମଙ୍କୁ ଜାଣିଲେ, ପରମଙ୍କୁ ଦେଖିଲେ, ସେ ତାଙ୍କ ହୃତ୍କେନ୍ଦ୍ରରେ ସଂଗୁପ୍ତ ହୋଇ ରହିଥିବା ସେ ଦେବାତ୍ମ ଶକ୍ତି, ସେଇ ପରମାତ୍ମାଙ୍କୁ ସେ ଜାଣିଲେ, ଏବଂ ଜାଣିଲେ ଯେ ଏଇ ଦେବାତ୍ମ ଶକ୍ତି ହିଁ ସବୁକିଛିର କାରଣ। କିନ୍ତୁ ଏଇ ଦେବାତ୍ମ ଶକ୍ତି ସେ କିନ୍ତୁ ତ୍ରିଗୁଣମୟୀ ମାୟା ଶକ୍ତି ଦ୍ୱାରା ନିଜକୁ ଆଚ୍ଛନ୍ନ କରି ରହିଛନ୍ତି। ସେ ହେଉଛନ୍ତି ପରମାତ୍ମା, ସେ ପରମାଶକ୍ତି, ପରମ ମାୟା, ତାକୁ ସେ ଦେବାତ୍ମ ଶକ୍ତି ବୋଲି ସୁନ୍ଦର ଭାବରେ କହି, କାହିଁକି ଦେବାତ୍ମ ଶକ୍ତି କହିଛନ୍ତି ନା, ଦି ପାୱାର ଅଫ୍ ଲୁମିନିୟସ୍ କସ୍ମିକ୍ ସେଲ୍, ସେ ଜ୍ୟୋତିର୍ମୟ, ସେ ହେଉଛନ୍ତି ଆତ୍ମା, ସେ ସକଳ, ସେ ହିଁ ପ୍ରକୃତି, ସେ ହିଁ କାଳ, ସେ ସବୁକିଛିକୁ ହିଁ ସଂଯୋଜିତ କରି ରଖିଛନ୍ତି। ସେ ତ୍ରିଗୁଣମୟୀ ମାୟା ଆବଦ୍ଧ ଆତ୍ମଶକ୍ତି ସବୁକିଛିର କାରଣ ବୋଲି ସେ କହିଲେ। ଦେବାତ୍ମଶକ୍ତି ସଗୁଣେଇ ନିର୍ଗୁଡ଼ାତ୍ ସକାରଣାନି ନିଖିଳାନି, ସେ ହିଁ ସବୁ ନିଖିଳର କାରଣ। ତାକୁ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏଇ ବ୍ରହ୍ମ ଏବଂ ବ୍ରହ୍ମଶକ୍ତି, ଏ ମାୟା, ଏ ଦୁଇଟା ଅଲଗା ନୁହନ୍ତି। ଶ୍ରୀରାମକୃଷ୍ଣ ସୁନ୍ଦର ଭାବରେ କହିଛନ୍ତି ଯେ ଅଗ୍ନି ଏବଂ ତା'ର ପ୍ରଜ୍ୱଳନ ଶକ୍ତି ଯେପରି ଅଲଗା ନୁହନ୍ତି, ଠିକ୍ ସେହିପରି ଏଇ ପ୍ରକୃତିଗତ ମାୟାଶକ୍ତି ଏବଂ ବ୍ରହ୍ମ ନିଜେ, ସେ ପ୍ରକୃତିଗତ ମାୟାଶକ୍ତି ହେଉଛନ୍ତି ଦି ମ୍ୟାନିଫେଷ୍ଟେଡ଼ ବ୍ରହ୍ମନ୍, ଆଉ ସେ ବ୍ରହ୍ମଶକ୍ତି ହେଉଛନ୍ତି ଯେ ଆନମ୍ୟାନିଫେଷ୍ଟେଡ଼ ଦି ପିଓର ବ୍ରହ୍ମନ୍, ଏ ଦୁଇ ଜଣ ଅଲଗା ନୁହନ୍ତି, ସେମାନେ ଏକ। ଏକଥା ଯେତେବେଳେ ଅନୁଭବ କଲେ, ଏହାପରେ ସେମାନେ ଦେଖିଲେ ଯେ ଏଇ ମାୟା, ଏଇ ପ୍ରକୃତି, ଏଇ ମ୍ୟାନିଫେଷ୍ଟେଡ଼ ବ୍ରହ୍ମନ୍, ଯିଏ ଜୀବନ ଏବଂ ଜଗତ ଯିଏ ତିଆରି ହୋଇଛନ୍ତି, ସେମାନେ ଦେଖିଲେ ଯେ ଏମାନେ କେମିତି ତିଆରି ହୋଇଛନ୍ତି, କେଉଁ ପ୍ରକ୍ରିୟା ଦ୍ୱାରା, କେଉଁ ପଦ୍ଧତି ଦ୍ୱାରା ସେ ପିଓର ବ୍ରହ୍ମନ୍, ସେଇ ଇମ୍ପିଓର ଜଗତ ରୂପରେ ପ୍ରତିଭାତ ହେଲେ, ସେ ପ୍ରକୃତି ରୂପରେ ପ୍ରତିଭାତ ହେଲେ ଏବଂ ମ୍ୟାନିଫେଷ୍ଟେଡ଼ ହେଲେ, ଏବଂ ତା ପ୍ରକ୍ରିୟାଟାକୁ ସେମାନେ ଅନୁଭବ କଲେ ଯେ ଏଇ ଯେଉଁ ବାହ୍ୟ ଜଗତକୁ ଦେଖୁଛେ, ଏଇ ବାହ୍ୟ ଜଗତଟା ପ୍ରକୃତରେ ପିଓର ବ୍ରହ୍ମନ୍ ରୂପରେ ନୁହେଁ, ଏଇଟା ଗୋଟେ ଚକ ଭଳି ବାହ୍ୟ, ଆମେ ଯାହା ଦୃଶ୍ୟମାନ ହେଉଛି, ଏ ସଂସାରଟା ହେଉଛି ଗୋଟେ ଚକ, ଏ ଜୀବନଟା ହେଉଛି ଗୋଟେ ଚକ୍ରାକାର, ଏବଂ ଏଇ ଚକର ପରିଧିକୁ ଆମେ ଯାହା ଦେଖୁଛେ ସେଇଟା ହେଉଛି ଚକ, ସଂସାରକୁ ଯାହା ଦେଖୁଛେ ସେଇଟା ହେଉଛି ପରିଧି ବା ଚକ୍ରାକାର ବୃତ୍ତର ଗୋଟେ ପରିଧି,
ଯାହାକୁ ଆମେ ଦେଖିପାରୁଛେ, କି ଚକ୍ରର ଅନ୍ତରକୁ ଦେଖିପାରୁନୁ, ଯିଏ ଚକ୍ରକୁ ଧାରଣ କରି ରହିଛନ୍ତି ସିଏ ହେଉଛନ୍ତି ପରମ। ଏବଂ ଏଇ ଚକ୍ରର ପରିଧିଟି ଯାହା ବିଶ୍ୱ ବୋଲି ଆମେ କହୁଛେ ବା ପ୍ରକୃତି ମାୟାଶକ୍ତି ବୋଲି କହୁଛେ, ଯେ ସେଇ ପରମଙ୍କ ଠାରୁ ଉତ୍ପତ୍ତି ହେଇଛି ବା ପରମଙ୍କର ଗୋଟିଏ ବ୍ୟକ୍ତ ଅଂଶ ବ୍ୟକ୍ତ ଭାବ, ସିଏ ତ୍ରିଗୁଣ ଦ୍ୱାରା ତ୍ରିଗୁଣ ରଜ୍ଜୁ ଦ୍ୱାରା ଏହାକୁ ତିଆରି ହେଇଛି। ସେ ସତ ରଜ ତମ ତିଆରି ହେଇଛି ଏବଂ ସେ ତ୍ରିଗୁଣ ରିମ୍ ବା ତ୍ରିବୃତ୍ତ ନେମି ତିନି ଧାରା ବା ତିନି ଘେରା ଥିବା ତିନୋଟି ଶକ୍ତି ତିନୋଟି ଗୁଣ ଦ୍ୱାରା ସେଇଟା ତିଆରି ହେଇଛି। ଆମେ ଯଦି କହୁ ଯେ ଯେ ବୁଣିଲା ବେଳେ ଯେତେବେଳେ ଆମ ବାଉଁଶର ଗୁଣାକୁ ଆମେ ବୁଣୁ ଦେଇକରି ଗୋଟେ ରୂପ ତିଆରି ହୁଏ, ଟୋକେଇ ହୁଏ, ଆଉ କେତେ କଥା ହୁଏ, ସେ ଗୁଣା ଗୁଡ଼ାକ ଗୁଣରୁ ଗୁଣା ଶବ୍ଦଟି ହେଇଛି, କିନ୍ତୁ ସେ ଗୁଣ ତିନି ଗୁଣ ଦ୍ୱାରା ଏ ଜଗତଟା ତିଆରି ହେଇଛି। କିନ୍ତୁ ତିନି ଗୁଣ କେମିତି ତିଆରି ହେଲା, ନା ତିନି ଗୁଣଟା ଷୋହଳଟା ଶକ୍ତିରେ ତିଆରି ହେଲା, ଷଡ଼ଶାନ୍ତମ ଅର୍ଥାତ୍ ସେ ପଞ୍ଚମହାଭୂତ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଆଉ ମନ ଏଇ ଷୋହଳଟି କାରକ ଦ୍ୱାରା ଏଇ ପଞ୍ଚ ଏଇ ତ୍ରିଗୁଣ ତିଆରି ହେଇଛି ଏବଂ ଯାହାକୁ ଆମେ ଦେଖୁଛେ। ୟାକୁ ପୁଣି କହୁଛନ୍ତି, ପୁଣି ଆଉ ଗୋଟେ ମନ୍ତ୍ରରେ କହୁଛନ୍ତି, ଏଇ ଯେଉଁ ଜଗତକୁ ଦେଖୁଛେ ବାହ୍ୟ ଜଗତକୁ ଦେଖୁଛେ, ଏଇ ଯେଉଁ ପଞ୍ଚ ମହାଭୂତ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ପ୍ରାଣ ଆଉ ଇଏ ସମସ୍ତେ ବା ପଞ୍ଚ ଯୋନି ଯାହାକୁ ଆମେ ଦେଖୁଛେ ତାହାରି ଦ୍ୱାରା ଏ ତ୍ରିଗୁଣ ଯୁକ୍ତ ମାୟାଟି ତିଆରି ହେଇଛି, ଏମାନେ ଗୋଟେ ଗୋଟେ ସ୍ରୋତ ଭଳି ନଦୀ ଭଳି ସେମାନେ ପ୍ରବାହମାନ ହେଉଛନ୍ତି, ତାଙ୍କ ଭିତରେ ଢେଉ ସୃଷ୍ଟି ହେଉଛି, ଉର୍ମି ସୃଷ୍ଟି ହେଉଛି, ପଞ୍ଚ ଉର୍ମି ପଞ୍ଚ ଜନି ତାକୁ କେତେ ପ୍ରକାର ସେ ବୁଝାଉଛନ୍ତି ଏଇ ବାହ୍ୟ ଜଗତଟା କେମିତି ସୃଷ୍ଟି ହେଇଛି। ଏବଂ ଏଇ ବାହ୍ୟ ଜଗତ ଆଉ ଅନ୍ତର ଭିତରେ ଯେଉଁ ସମ୍ବନ୍ଧକୁ ସ୍ଥାପନ କରିଛି ଯେଉଁ ଅର, ଏଇଟା ପଚାଶଟି ଅରରେ ତିଆରି। ଏଇ ପଚାଶଟି ଅର ଆମେ ଆଲୋଚନା କରିଥିଲେ ଯେ ପଚାଶଟି ଅର ହେଉଛି ସବୁ ଅଜ୍ଞାନଯୁକ୍ତ ଅର, ବିପର୍ଯ୍ୟୟ ଅକ୍ଷମତା ତୁଷ୍ଟି କିଛି ଜ୍ଞାନ ଏବଂ ଅଜ୍ଞାନ ଏ ଦୁଇଟା ଦ୍ୱାରା ଇଏ ତିଆରି ହେଇଛି। ଏବଂ ସେଇ ସ୍ପୋକ୍ ବା ଯେଉଁ ଅରଟି ତିଆରି ହେଇଛି ଯାହାଫଳରେ ଆମେ କେତେବେଳେ ସୁଖ ପାଉଛୁ, କେତେବେଳେ ସିଦ୍ଧି ପାଉଛୁ, କେତେବେଳେ ଅସିଦ୍ଧି ପାଉଛୁ, କେତେ ବିପର୍ଯ୍ୟୟରେ ପଡ଼ୁଛୁ, କେତେବେଳେ ବିପର୍ଯ୍ୟୟରୁ ଉଦ୍ଧାର ହେଇଯାଉଛି, ଏମାନଙ୍କୁ ଧାରଣ କରିଛି କିଏ, ନା କୋଡ଼ିଏଟି ପ୍ରତ୍ୟାରାଭି ସେଇ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ସେଇ ଛଅଟି ଭାବନା ବା ଷଡ଼ ଅଷ୍ଟକ ଏଇମାନଙ୍କ ଦ୍ୱାରା ସବୁ ତିଆରି ହେଇଛି। କିନ୍ତୁ ସବୁଠୁ ମଜା କଥା କହିଲେ ଏଇ ପରମ ଏବଂ ବାହ୍ୟ ଜଗତ ଭିତରେ ଗୋଟିଏ ଫାସ ରହିଛି ଏବଂ ଉଭୟକୁ ଅଲଗା କରି ରଖୁଛି, ସେ କିଏ, ନା ସେ ହେଉଛନ୍ତି କାମନା। ସେ କାମନାର ବନ୍ଧନ ଦ୍ୱାରା ଇଏ ତାକୁ ଅନୁଭବ କରିପାରୁନି, ସିଏ ଅନୁଭବ ୟାକୁ ବି ଅନୁଭବ କରିପାରୁନି, ସେ ଭାଷ ଭାଗକୁ ସେଇ ତାହାରି ଦ୍ୱାରା ସିଏ ଅଧର୍ମ କରୁଛି, ପୁଣି ସିଏ ଧର୍ମ କରୁଛି, ତାକୁ କେମିତି ଭେଦ କରିହେବ, ଏବଂ ତ୍ରିମାର୍ଗ ଭେଦମ ସେ ଭେଦ କରିହେବ, ନା ଜ୍ଞାନ ହିଁ ତାକୁ ଭେଦ, ଗୀତାରେ ସେ କଥା କହିଛନ୍ତି ଯେ ଜ୍ଞାନର ଶକ୍ତି ହିଁ ସେ କାମନାକୁ ପରାସ୍ତ କରିପାରିବ ଏବଂ ଧର୍ମର ରାସ୍ତା ଅଧର୍ମ ରାସ୍ତା ଏବଂ ଜ୍ଞାନର ରାସ୍ତା ଏ ତ୍ରିମାର୍ଗକୁ ଭେଦ କରିକି ସେ ପରମଙ୍କୁ ପ୍ରାପ୍ତ କରିପାରିବ, ସେ ପରମ ଜ୍ଞାନ ଦ୍ୱାରା ସେ ପରମ ବିଦ୍ୟା ଦ୍ୱାରା ତାଙ୍କୁ ପ୍ରାପ୍ତ କରିବ। ଏଇ କଥା ସୁନ୍ଦର କଥା କହି କହି ଚାଲିଛନ୍ତି। ସେ ବୁଝେଇଲେ ଯେ ଜୀବନଟା ଆମେ ଯେଉଁ ବାହ୍ୟ ଜୀବନଟା ଦେଖୁଛେ ଯେ ଈଶ୍ୱର ଠାରୁ ଅଲଗା ଭଳିଆ ଦେଖାଯାଉଛି, ତା କାରଣ ସେ ପ୍ରକୃତରେ ସେ
बाह्य जगतर पूर्ण भाव तो ये भगवान को दीटा रूप गोटे परा एवं अपरा दीटा द्वारा तैयारी आउ किंतु केन्द्रटा संपूर्ण परा आउ से जिते निकट निकट से केन्द्र आड़क जाऊवा सेते सेते से ही पराज्ञान द्वारा से कहना चक बुले किंतु चक्र केन्द्र सी कि बुले से स्थिर थाए एवं से ही धारण कर रही था सी जदि बुलंती निज चारिपटे ही बुलंती सी कहारी चारिपटे बुलंती ना कि सृष्टि करती ना ठारु ही सब किसी सृष्टि हुए कि सी किसी सृष्टि करती ना एवं यापर आम आलोचना करें जे जे ये जो विराट विश्व एवं जीव ये चक्र बोली आम कहूँ ये चक्रटा प्रकृत कि चक्र ये ब्रह्मचक्र एवं ब्रह्मचक्र भितरे अस्मिन हंसो भ्रमते जीवात्मा जे हंस जे सुख दुख प्राप्त करुच्ची ढली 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 आगे आगे चली हंस से जीवात्मा से ही भ्रमण करुचंती किंतु से कहीं दुख पाऊँ ना से जिते पाखु पृथकात्मा जो दूरे जाजक दूरे रखुच्छी से बुझी पारना से निजे ही से परमता केन्द्र अच्छा से ईश्वर से अनीश हो पड़ू से ईश्वरहीन हो पड़ू से आम जमी कहते दीटा पक्षी एकापाखे बसी आ जड़े दुख खाऊँ भोग करुची आउ जने किछि खाऊ नै कि तो आनंद रे अछि आ जे भोग करुची से अनिश हो पड़ी दुख रे अछि आउ जे किछि भोग करु नै से ईश्वर से पूर्ण शक्ति रे भरपूर हो अछि जते बेले प्रेरितारंच मत्वा जते बेले से जानी पारिबो जे एई जो दुख खाउतबा जीवात्माटी से तांक द्वारा ही प्रेरित होईछि से ही सबकि से ही ईश्वर एक कथा जिते तार प्रत्यय लाभ हम प्रेरितार चमत्ता से प्रेरितार से ईश्वर को जिते से जानी पारे सेते बेले जुष्टं स्तत ते नाम अमृतत्वमीति सेते बेले से आशीष लाभ करने करुणा लाभ करने प्रार्थना करे सहित युक्त हुए जितेबले सहित युक्त हुए करुणा लाभ करे आशीर्वाद लाभ करे अमृतत्वमेति तेना अमृतत्वमेति से जीव अमरत्व लाभ करे सेपाई पंचसकाचुगर कवि माने कहंती ये गुरु सेवा कले पाइबू तार मरम भेद जितेबले से तो पाखे थिबा से परम गुरु जे रही जीवों पाखे से परम गुरु जी रही जानबू आशीर्वाद लाभ करने प्रचेषा करूँ संतुष्ट करूँ से से ही तथे परम मुक्ति प्रदान करे एवं अमृतत्व लाभ करपाई पुणी तो सप्तम श्लोक आम आलोचना करें जे से परम तु ब्रह्म से परम होउचंती से ब्रह्म आ से ही सबु किछि से ही प्रतिष्ठा करिछंती तीनोटी जिनिष को एई जगत रे आमे तीनोटी जिनिष देखु बा तीनोटी जिनिषर खेल चली गोटे होची भक्ता जे भोग करुची आ जे भोग्य वस्तु सीए आउ तृतीय होउचंती ईश्वर ताकु गीतार सुंदर भाव में कहुच ज्ञान ज्ञेय परिज्ञाता ए तीन जन को प्रतिष्ठित करिए ना से परमंकर अंश से माने निजे परम से तीन जन को तीन भाव से निजक तीन भाव सुप्रतिष्ठित कर भक्ता भाव भोग्य भाव भोग भाव ईश्वर भाव प्रतिष्ठा कर ज्ञान ज्ञेय परिज्ञाता ए तीन भाव से सृष्टि कर
ଏବଂ ସେଇ ଜ୍ଞାନ ଜ୍ଞେୟଂ ପରିଜ୍ଞାତା ଈଶ୍ୱର ସେ କେଉଁଠି ଅଛନ୍ତି ତାଙ୍କ ନିଜ ରୂପ ସ୍ୱରୂପରେ ଅତ୍ରନ୍ତରମ୍ ସେ ଅନ୍ତର ଭିତରେ ଅଛନ୍ତି। ବ୍ରହ୍ମବିଦୋ ବିଦିତ୍ୱା ଯେତେବେଳେ ବ୍ରହ୍ମବିଦମାନେ ଏକଥା ଜାଣନ୍ତି ସେମାନେ ତାଙ୍କୁ ପ୍ରାପ୍ତ କରନ୍ତି ଏବଂ ପ୍ରାପ୍ତ କେମିତି କରନ୍ତି ତା ପ୍ରକ୍ରିୟା ଦେଖାଇଲେ ଧ୍ୟାନ ଯୋଗ ଦ୍ୱାରା ତାଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତି ଧ୍ୟାନସ୍ଥ ହୁଅନ୍ତି ସେତେବେଳେ ତାଙ୍କୁ ଜାଣନ୍ତି ସେ ଅନ୍ତରସ୍ଥ ସେ ପରମଙ୍କ ଶକ୍ତି ଜାଣନ୍ତି ଯେ ଯିଏ ଭୋଗ କରୁଥିଲା ଯାହାକୁ ଭୋଗ କରୁଥିଲା ଏବଂ ଏ ଭୋଗ ଏବଂ ଭକ୍ତାର ଯେ ମାଲିକ ଯେ ଈଶ୍ୱର ସିଏ ଏକ ଏକଥା ସିଏ ଯେତେବେଳେ ଜାଣିଲା ସିଏ ଲି ବ୍ରହ୍ମାଣି ଲୀନାମ ତତ୍ପରା ସେ ବ୍ରହ୍ମଙ୍କ ସହିତ ଲୀନ ହେଇଯାଏ ଏବଂ ସେତେବେଳେ ସିଏ ଜ୍ୱନିମୁକ୍ତା ତାର ସିଏ ଜନ୍ମ ଏବଂ ମୃତ୍ୟୁର ଯେଉଁ ବ୍ୟବଧାନ ଅଛି ତାର ସେତେବେଳେ ଆଉ ବ୍ୟବଧାନ ରହେ ନାହିଁ ସିଏ ଜନ୍ମ ମୃତ୍ୟୁର ଯେଉଁ ଫାସ ଅଛି ତା ଭିତରୁ ସେ ମୁକ୍ତି ପାଇଯାଏ ସିଏ ଆଉ ପୁନର୍ଜନ୍ମ ତାର ହୁଏ ନାହିଁ ପୁନର୍ଜନ୍ମ ନ ବିଦ୍ୟତେ। ଏତିକି କଥା ଆମେ ଆଲୋଚନା କରିଥିଲେ ପୁଣି ସେ ବିଷୟରେ ପୁଣି ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଆମେ ବନ୍ଧନ ସୁଖ ଦୁଃଖ ପାଉଛୁ ବନ୍ଧନରେ ପଡ଼ୁଛୁ ଦୁଃଖ ଯନ୍ତ୍ରଣା ପାଉଛୁ ଇଏ ଗୋଟେ ଅବସ୍ଥା ଆଉ ଗୋଟେ ଅବସ୍ଥା ହେଉଛି ଆମେ ପରମ ଜ୍ଞାନ ମୁକ୍ତି ପାଇକି ସେ ପରମ ମୁକ୍ତି ପ୍ରାପ୍ତ କରିବା ଏ ଭିତରେ କାହିଁକି ଆମେ କେତେବେଳେ ଦୁଃଖ ପାଉଛୁ ସୁଖ ପାଉଛୁ ଏବଂ କାହିଁକି କେତେବେଳେ ଆମେ ମୁକ୍ତି ପାଇପାରିବା ଏ ସମ୍ବନ୍ଧରେ ଏଇ ଯେଉଁ ଅଷ୍ଟମ ମନ୍ତ୍ରରେ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସଂଯୁକ୍ତମେତତ୍ ଖରମକ୍ଷରଂ ଚ ବ୍ୟକ୍ତା ବ୍ୟକ୍ତଂ ଭରତେ ବିଶ୍ୱମୀଶ ଅନିଶ୍ଚ ଅନିଶ୍ଚାତ୍ମା ବାଧ୍ୟତେ ଭକ୍ତୃଭବାତ୍ ଜ୍ଞାତ୍ୱା ଦେବଂ ମୁଚ୍ୟତେ ସର୍ବପାଶୁ। ଆମେ କେମିତି ସେଇ ବନ୍ଧନରୁ ମୁକ୍ତ ପାଏ ମୁଚ୍ୟତେ ସର୍ବପାଶୁ ସେଇ ସମସ୍ତ ବନ୍ଧନର କାରଣ କ'ଣ ଆମେ ଜାଣିଲେ ଯେ ଅଜ୍ଞାନ ଦ୍ୱାରା ଆମେ ଯେତେ ପରିଚାଳିତ ହେଉଛେ ଏବଂ ପରମଙ୍କ ଠାରୁ ଯେତେବେଳେ ନିଜକୁ ପୃଥକ ବୋଲି ଯେତେବେଳେ ମନ କରୁଛେ ପୃଥକ ହେଇକି ଯେତେବେଳେ ରହିଛେ ସେତେବେଳେ ଆମେ ସମସ୍ତ ଦୁଃଖର ଆମ କାରଣ ସମସ୍ତ ବନ୍ଧନର ତା ହିଁ କାରଣ ହେଇକି ରହିଛି। ସେ ନିଜକୁ ଭକ୍ତୃଭାବ କର୍ତ୍ତୃଭାବ ବୋଲି ବିଚାର କରୁଛି ସିଏ ନିଜେ ସବୁକିଛି ବୋଲି ବିଚାର କରୁଛି ତା ଭିତରେ ଆହୁରି ଯେଉଁ ଅନ୍ତର ସ୍ୱାମୀ ଅଛନ୍ତି ତାକୁ ସିଏ ଯେତେବେଳେ ଜାଣିପାରୁନାହିଁ ବା ତାଙ୍କ ସହିତ ସେ ସମ୍ବନ୍ଧ ସ୍ଥାପନ କରିପାରୁନାହିଁ ସେତେବେଳେ ସିଏ ସମସ୍ତ ବନ୍ଧନର କାରଣ ହୋଇକି ରହୁଛି ସେ ବନ୍ଧନର କାରଣ ସେ ସେ କହୁଛନ୍ତି ଅନିଶ୍ଚାତ୍ମା ବାଧ୍ୟତେ ଭକ୍ତୃ ଭାବାତ୍ ଯେତେବେଳେ ସେ ନିଜକୁ ଭକ୍ତୃ ଭକ୍ତା ମନେ କରୁଛି କର୍ତ୍ତା ମନେ କରୁଛି ସେତେବେଳେ ସେ ବାଧ୍ୟତେ ସେତେବେଳେ ସେ ବନ୍ଧନରେ ପଡ଼ୁଛି ଅନିଶ୍ଚାତ୍ମା ସେ ଅନିଶ ହୋଇଯାଉଛି ସେ ଈଶ୍ୱରହୀନ ହୋଇଯାଉଛି ଏବଂ କେତେବେଳେ ସେ ଈଶ୍ୱର ସେ ସେ ବନ୍ଧନକୁ ତାକୁ ମୁଚ୍ୟତେ ବା ବନ୍ଧନକୁ କାଟିପାରିବ ଜ୍ଞାତ୍ୱା ଦେବଂ ସେ ପରମ ଦେବଙ୍କୁ ସେ ଜାଣିବ ଏବଂ ସେ ପରମ ଦେବକୁ କେମିତି ଜାଣିବ ନା ସେଇଠି ତା ପୂର୍ବ ପ୍ରଥମରେ ସେ କହିଲେ ସଂଯୁକ୍ତମେତ ଅକ୍ଷର କ୍ଷରମ ଅକ୍ଷରଂଚ ସିଏ ଯେଉଁ ଦୁଇଟା ଅବସ୍ଥା ଦେଖୁଛି ଗୋଟେ ପ୍ରାତିଭାଷିକ ଜଗତ କ୍ଷରର ଜଗତ ଆଉ ଯେ ଅବିନାଶୀ ଅକ୍ଷର ଯେ ଶାଶ୍ୱତ ଯାହାଙ୍କର ଜନ୍ମ ନାହିଁ ମୃତ୍ୟୁ ନାହିଁ ଏ ଦୁଇ ଜଣ ଏକ ପରସ୍ପରକୁ ସଂଯୋଗ କରିପାରୁଛୁ କ୍ଷର ସହିତ ଅକ୍ଷରଙ୍କୁ ଯେତେବେଳେ ସଂଯୋଗ କରିପାରିବ ବକ୍ତା ବ୍ୟକ୍ତମ୍ ଯେ ବ୍ୟକ୍ତ ଏବଂ ଅବ୍ୟକ୍ତ ବ୍ୟକ୍ତ ହେଲା ଏଇ ୟୁନିଭର୍ସ ଏଇ ମ୍ୟାନିଫେଷ୍ଟେଡ୍ ୟୁନିଭର୍ସ ଆଉ ଅବ୍ୟକ୍ତ ହେଉଛି ଆନମ୍ୟାନିଫେଷ୍ଟେଡ୍ ୟୁନିଭର୍ସ ଆନମ୍ୟାନିଫେଷ୍ଟେଡ୍ ଲର୍ଡ଼ ଏଇଭଳି ଯଦି ପରସ୍ପର ସଂଯୁକ୍ତ ହେବେ ପରସ୍ପରକୁ ଏକ କରିବେ
दौ पिबंत अमृतस्य लौका से दुई जन जीव एवं परम से अमृत को पान करे सेतेबेले से देखिबो जे भरते विश्वमिश्वम जे ईश्व विश्वम ईश जे ए परम ईश्वर द इनवर्सियल लॉर्ड से ही भरते सबु किछि को भरण करुछंती समस्तंको पोषण करुछंती समस्तंको धारण कइ रहिछंती आउ ए कथा कथा एतरते जानि पारिबो एवं परस्पर को संजोग करि पारिबो जे मु अविनाशी नुहे मु क्षर नुहे मु कम नुहे मु होछि बहु कारण मो पाखरे से बहु ही अछंती मु बहुर एक प्रतिभासक रूप ए कथा जेतले से जानिबो सी आउ अनीश हबो नाही सेतेबेले एई रूप रे जेतले मुच्यते सर्वपाश से समस्त बंधन रु मुक्त हे जीव एवं समस्त बंधन रु मुक्त ही से परम को लाभ करिबो पुणी से एई जगत एवं जीवन ए जगत एवं ईश्वर जीवन एवं ईश्वर संबंध रे आउरि सुंदर भावरे कहउचंती ए जीवन एवं ए उभय ही अमर ए उभय ही विनाशशील नुहंती ए समस्त ही अक्षर बोली परवर्ती श्लोक रे कहिबे जहाँ आज आम आलोचना कलु से आलोचना को आखि आगे रखिकी ए जो गोटे मंत्र पढ़िले से मंत्र को आखि आगे रखि किमिति आम जीव समस्त बंधन रु मुक्त हो से परमंक सहित संजोग स्थापन करि पारिबो एवं परम मुक्ति लाभ करि पारिबो एवं परम आनंद को लाभ करि पारिबो से संपर्क रे रवि भाई आलोचना करिवे रवि भाई आप आलोचना आरंभ करंतु जोर कहतु शुभुन संयुक्त में तत्